ବର୍ତ୍ତମାନ ଆମେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ଗ୍ରାମ ପଞ୍ଚାୟତର ଚିଲିକା ସାହି ଠାରେ ଆସିକିରି ପହଞ୍ଚିଛୁ। ଏଠାରେ କୁମାରୀ କୁମାରୀ ମାନଙ୍କର ଉତ୍ସବ ପାଳନ କୁମାର ପୂର୍ଣ୍ଣମୀ ଉତ୍ସବ ପାଳନ କରାଯାଉଛି। ଏଠାରେ ଅନେକ ଭଦ୍ର ବ୍ୟକ୍ତି ଓ ଗାଁର ସଭାପତି ମହୋଦୟ ମଧ୍ୟ ଅଛନ୍ତି, ଆଉ କୁଆରୀମାନଙ୍କର ମଧ୍ୟ ଅଛନ୍ତି। ଏଠାରେ ପଚାରି ବୁଝିବା କୁଆରୀମାନଙ୍କର ଏଇ ଯେଉଁ ମାସେ ବ୍ୟାପି କାର୍ଯ୍ୟକ୍ରମ କରୁଛନ୍ତି, ଆଜିର ଶେଷ ପର୍ଯ୍ୟାୟ ବିଷୟରେ ସେମାନେ କୁଆରୀ ପୂର୍ଣ୍ଣ ବିଷୟରେ କିଛି କହିବେ, ଏଠାରୁ ବୁଝିବା। ଆପଣଙ୍କ ନାଁ କ'ଣ? ଯାହାକି ଜହ୍ନିହତ୍ୟା କରାଯାଏ, ଆଜି ତାର ଶେଷ ଦିବସ ଉଦ୍ଯାପନୀ ଦିବସ ଯାହାକୁ ଆମେ କହିବା, ସେଟାକୁ ମଧ୍ୟ ଆମେ କୁମାର ପୂର୍ଣ୍ଣିମା ମଧ୍ୟ କହିପାରିବା। ଆଜି ଆମେ ସମସ୍ତେ ଗ୍ରାମବାସୀ ବୃନ୍ଦ ସମସ୍ତେ ମିଶିକି କିଛି ଗୋଟେ କାର୍ଯ୍ୟକ୍ରମ କରିବାକୁ ଚାହୁଁଛୁ। କ'ଣ କ'ଣ ବ୍ୟବସ୍ଥା ରଖିଛ ବର୍ତ୍ତମାନ କରିବା? ଆମେ ଡ୍ୟାନ୍ସ ବର୍ତ୍ତମାନ ଏଠାରେ ଆମେ ଶୁଣୁଥିଲେ ଜଣେ ଭଉଣୀଙ୍କ ଠାରୁ ସେ କୁଆର ପୂର୍ଣ୍ଣମୀ ଉତ୍ସବରେ ଆ ପରେ ପରେ ରେକର୍ଡ଼ ଡ୍ୟାନ୍ସ କରିବାର ବ୍ୟବସ୍ଥା ଅଛି। ସେ ଯେଉଁ ଗାଁର ସେଇ ଛୋଟ କଳାକାରମାନଙ୍କୁ ଛୁଆମାନଙ୍କୁ ନେଇକିରି ସେଇ କୁଆରୀ ଉତ୍ସବର ଯେଉଁ ପାଳନ କରୁଛନ୍ତି, ସେଇ ଭଉଣୀମାନେ କାର୍ଯ୍ୟକ୍ରମ କରିବେ। ସେଠାରେ ଆମେ ଉପଭୋଗ କରିବା, ଦେଖିବା ଯେ ଗାଁ ଲୋକମାନେ କେମିତି ତାଙ୍କୁ ସହଯୋଗ କରୁଛନ୍ତି, ଆଉ ଏଠାରେ ଭାଇମାନେ ବି ଅଛନ୍ତି, ସେମାନେ ବି ଏଇ କାର୍ଯ୍ୟକ୍ରମକୁ ସହଯୋଗ କରୁଛନ୍ତି। ଆଉ ଏଠାରେ ଆମର ଅଛନ୍ତି ଅନ୍ୟ ଏକ ଭଦ୍ରଲୋକ ଭାଇ, ସେମାନଙ୍କଠୁ ବୁଝିବା, ସେ କହିବା କେମିତି ଏଇ ଭଉଣୀମାନଙ୍କୁ ସାହାଯ୍ୟ କରୁଛି, କୁଆର ପୂର୍ଣ୍ଣମୀ କେମିତି ପାଳନ କରୁଛନ୍ତି। ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି କିପରି ପାଳନ କରାଯାଉଛି ଆମର ଗାଁର ପିଲାମାନେ କୁନି କୁନି ପିଲାମାନଙ୍କୁ କରି ତାଙ୍କର ଲିଡ଼ର ଯିଏ କୁମାରୀ ଜେନା, ସେ ତାଙ୍କୁ ଗୋଟେ ମାସ ହେଲା ପ୍ରୟାସ କରିକି ତାଙ୍କ ସଫଳତାର ସହିତ ପିଲାମାନଙ୍କୁ କୁନି ପିଲାମାନଙ୍କୁ ମାଧ୍ୟମ ଉତ୍ତମ କରି ସମ୍ପୂର୍ଣ୍ଣ ଭାବରେ ବଢ଼ିଆ ଭାବରେ ଶିଖାଇଛନ୍ତି। ତେଣୁକରି ତାଙ୍କୁ ସବୁଥିରେ ଶ୍ରେୟ ଯାଉଛି। ପିଲାମାନେ ବି ତାଙ୍କ ଡ୍ୟାନ୍ସକୁ ଯେପରି ଗୁରୁଙ୍କ ଦେଖିବାକୁ ସେମାନେ ସୁଚାରୁ ରୂପେ ଡ୍ୟାନ୍ସ ରୂପେ ପରିଚାଳିତ କରିବେ, ଏହା ହିଁ ମୁଁ ଆଶା କରୁଛି ଏବଂ ସମସ୍ତଙ୍କୁ ଶୁଭକାମନା ଦେଉଛି।